ଆଜ୍ଞା ଇଏ ଜଣେ ଗୁଲୁ ଗୁଲୁ କରୁଥିଲେ ବୁଝିପାରିଲେ, ତାଙ୍କେ କ'ଣ ସବୁ ଧରିକି ପାଲା କରୁଛନ୍ତି, ଆମେ ଟିକେ କଥା ହେବା, ସେ ଝିଅ ଭାରି କଷ୍ଟରେ ଅଛନ୍ତି ହଁ, ଟିକେ ପଚାରେ ନା, ଆଉ ପ୍ରେମ କରିବା କିଛି ଭୁଲ ନୁହଁ ଭାଇ, ଭାଇ ପ୍ରେମ କରିବା କଥା, ପ୍ରେମ କଲେ ସିନା ଜଣଙ୍କ ଫିଲିଙ୍ଗସ୍ ତମେ ବୁଝିପାରିବ, କିନ୍ତୁ ତମେ କେଉଁ ପଟରେ ନେଉଛ ସେଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାରିଲ, ଟିକେ ଠିକ୍ ବାଟ ଦେଇକି ଯିବ, କିନ୍ତୁ ପ୍ରେମ ତ ଅମଡ଼ା ବାଟ, ଯିଏ ମାଡ଼ିଗଲା ମାଡ଼ିଗଲା, ଯିଏ ରହିଗଲା ସେ ନାମ ନେଲା, କିନ୍ତୁ ଇଏ ନାମ ନେଇଛନ୍ତି କି ନାମ ଏବେ ତାଙ୍କ କଥାରେ କିଏ ନେବେ ସେଇଟା ଖାଲି ବାକି ଅଛି, ଚାଲୁନାହାନ୍ତି ଶୁଣିଦେବା ଟିକେ, ମତଲବ ମେରା ମାଇକେ ଏମ୍ ବି 122 ମେ ହେ ମେ ଯାହା ପେ मेरा मायके एम बी 122 में है, मैं जहाँ पे शादी होके गई हूँ, मेरा ससुराल एम बी 50 पे है। स्टॉप योर भाषा माय मुंडो इज इल्ले, मुझे बनन मोरा से तो मुझे तो बस ही मुझे बुझ मां कोडे रखो बा, तुम में जो भाषा को जो मुंह की मोते की बुझा पड़नी ओडिया क्लियर हो नहीं मोर पादी कर छी अरे चंद चंद बाजू चंद जल्दी कहलो चंद को फर्स्ट कहबी हैं ଏଡ଼େ ସୁନ୍ଦର ଓଡ଼ିଆ କହୁଥିଲ ଟି, ଆଉ ଏମିତି କାଇଁ ହଉଥିଲ, କୁହ କୁହ କୁହ, ସରି ସରି କୁହ କୁହ, ଆମେ ଭଲ ପାଇକି ବାହା ହେଇଛୁ, ଏଇଟା ଆମ ବାବାକୁ ଏଗ୍ରି ନାହିଁ, ସେଥିପାଇଁ ଆମେ ପଳେଇଥିଲୁ, ଆମ ବାପା ଭଲସେ ଡାକିଲେ, ଆମମାନଙ୍କୁ ଘରକୁ ଡାକିଲେ ଯେ ଆସ ସମାଧାନ ହେଇଯିବ, ଆମେ ସବୁ ମିଶିବୁ, କିନ୍ତୁ ଏଇଠି ଆସିଲା ପରେ କେସ୍ଟାକୁ ବହୁତ କ୍ରିଟିକାଲ୍ କଲେ, ଆମ ବାପା ମିଶିଲେନି। ଏ ତ ସମସ୍ତଙ୍କ ଘରର କଥା ଏବେ ଚାଲିଛି, ଆଉ ଆଉ ଏଥିରେ କ'ଣ ଏକ୍ସଟ୍ରାଟା ଅଛି, ଏଥିରେ କିଛି ଏକ୍ସଟ୍ରା ନାହିଁ, ମୁଁ ଆଉ ଟିକେ ଶୁଣିଦେବା, ଏତେ କଥା ଶୁଣିଲେ ଆଉ ଟିକେ ଶୁଣିଦେବି ଆଉ। ମୁଁ ବୁଝେଇଲି, ଏମିତି ନାହିଁ କି ମୁଁ ବୁଝେଇ ନାହାନ୍ତି, ମୋ ବାପାକୁ ବୁଝେଇଛି, ମୁଁ ପୁରା ଫ୍ୟାମିଲିକୁ ବୁଝେଇଛି, ତାଙ୍କେ ବୁଝି ନାହାନ୍ତି, ଯେହେତୁ ମୁଁ ମୋତେ ଏମିତି ଷ୍ଟେପ୍ ଉଠାଇବାକୁ ପଡ଼ୁଛି। ଏବେ ମୁଁ ଏସ୍ପି ସାର୍ ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମ୍ଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଏବେ ମୁଁ ଏସ୍ପି ସାର୍ ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମ୍ଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଲିଡ଼ର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମ୍ଟା କ୍ରିଏଟ୍ କରୁଛନ୍ତି। ସବୁ ଠିକ୍ ଥିଲା, ସବୁ ଠିକ୍ ଥିଲା, କିଛି କିଏ ମନା କରୁନଥିଲେ, ପଳେଇଲେ ତମର ଆଉ କାହାର କ'ଣ ହେଇଯାଉଛି, କିଛି କେହି ମୁଣ୍ଡକୁ ବି ନେଇନଥାନ୍ତେ, ବୁଝିପାରିଲ, କିନ୍ତୁ ତମ ବାପା ଯେଉଁ ବିଜେଡ଼ିରେ ରହିଯାଇନାହାନ୍ତି ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଉ, ଏଇନେ କ'ଣ କରିବ, ପାର୍ଟି ପାୱାରରେ ଅଛି, ତମ ବାପା ପାୱାରରେ ଅଛନ୍ତି, ଏଇନେ ତମ ଯଦି ନାମ ଦେବେ ଆମେ କ'ଣ କରିବୁ, ଆଉ ତମେ ନିଜେ ଭାବ, ଆଉ ତମେ ତ ନିଜ ମୁହଁରେ କହୁଛ, ଆଉ ଟିକେ କହିଲେ। ଏବେ ମୁଁ ଏସ୍ପି ସାର୍ ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମ୍ଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଲିଡ଼ର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମ୍ଟା କ୍ରିଏଟ୍ କରୁଛନ୍ତି। ଆଉ ଯେଉଁ ତାଙ୍କେ ଯେଉଁ ଅଣ୍ଡ୍ରା ନେଇ ପଳେଇଥିଲେ, ଏ ମାଇ ପିଲାର ଅଣ୍ଡ୍ରାଟା କିସ କହୁଛି ଶୁଣନ୍ତୁ। ବାପା ଆମକୁ ଡାକିଲେ କି ଭଲ କରି ବାହାଘରଟା ଦେବି ବୋଲିକି, ହେଲେ ଆସିଲା ପରେ ପୁଣି ଓଲଟା ସିଧା ଇଏ ବୋଲି କିଡ଼ନାପ୍ କେସ୍ ଇଏ ସବୁ କେସ୍ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଯାଇଥିଲ ତ ଯାଇଥିଲ, ରୁକୁଣା ରଥ ଅଣଲେ ଗୋଟେ ହେଇଯାଇଥାନ୍ତା, ଆଇଥିଲ ନା କିଏ ହବ, ତା ବାପା ଦେଖୁଛ ବିଜେଡ଼ିର ଲୋକ, ସେ ସବୁଠି ବା ରାଜନୀତି କରିଦେବେ, ଏନେ ତମ ପ୍ରେମରେ ବି ରାଜନୀତି କରିଦେଲେ, ନାମ ନିଅ କାଇଁ ଆଉଥିଲ, ଜଣେ ପିଲା ଯାଇଯାଇଛନ୍ତି ଆଉ କ'ଣ କରିବା, କୁହ କୁହ ଭାଇ, ତାପରେ କ'ଣ ହେଲା। ଆମେ ଘର ଲୋକ ବି ବହୁତ ବୁଝେଇଲୁ ତାଙ୍କେ, ତାର କକାକୁ ତାଙ୍କ ବାପାକୁ, ହେଲେ ସେମାନେ କିଏ ବୁଝିନାହାନ୍ତି। ତମେ ବୁଝେଇଲେ ସେମାନେ ବୁଝିବ, ତମେ ଭାବୁଛ, ହା ତମେ ତୁଚ୍ଛା କଥା ଭାବୁଛ ବା, ସେମାନେ କିଛି ବୁଝନ୍ତିନି, ସେ ଖାଲି ବୁଝାନ୍ତି, ଏବେ ତମେ ବୁଝ, ଶୁଣ ଆଉ କ'ଣ କହୁଛ। ଏସ୍ପି ସାର୍ଙ୍କ ପାଖରେ ଆସିଲୁ ଯେ ତାଙ୍କୁ ଟିକେ ହେଲ୍ପ ମାଗିବା, ଯେମିତି ଆମ ମ୍ୟାଟରଟା ସର୍ଟ ଆଉଟ୍ ହେଉ ଜଲ୍ଦି, ସେଇଥିପାଇଁ ଆମେ ଆସିଲୁ ଏଠି। ଓହୋ, ଏସ୍ପି ସାର୍ଙ୍କ ପାଖକୁ ଆଇଛୁ ତାହେଲେ, ଦେଖାଯାଉ ଏସ୍ପି ସାର୍ ହେଲ୍ପ କରୁଛନ୍ତି କି ତାଙ୍କେ ତାଙ୍କ ସହିତ, ମୁଁ ଭାଇ କି ଜାଣେ, ମୁଁ କିଛି କହିନି, ମୁଁ ଖାଲି ଭାବୁଛି। ଦେଖ ଭାଇ, ବିଜେଡ଼ିର ଲୋକ ଆଗେ ସେମାନେ ପାର୍ଟି ପାୱାରରେ ଅଛି, ତାଙ୍କେ ଝିଅ ତମେ ନେଇଯାଇଛ ବୋଇଲେ, ସେ ଯଦି ଧୀର ପଡ଼ିକି ଥିଲେ ଏବେ ତମକୁ ଡାକିଛନ୍ତି, ତାପରେ ତମକୁ କିଡ଼ନାପ୍ କେସ୍ ଦେଇସାରିଲେଣି, ଏବେ ଦେଖ ତମ ସ୍ତ୍ରୀଟା ମୋତେ ଖାଲି ଏତିକି କୁହ 18 ବର୍ଷ ହେଇଛି କି ନାହିଁ, ଆର ଯଦି 18 ବର୍ଷ ହେଇନି, ଚକା ଚକା ବଉରି ମାମୁଁ ଘର ଚଉରି, ମାମୁଁ ମୋତେ ମାଇଲେ ଡାଲି ଭାତ ଖୋଇଲେ ଚକି ପିସିଂ ପିସିଂ, ସେଥିରେ ମୁଁ କ'ଣ ମୋ ଜେଜ ବି କିଛି କରିପାରିବନି। ଆହୁରି ଯଦି ତମକୁ 18 ବର୍ଷ ତାଙ୍କେ ହେଇଯାଇଛି, ତାହେଲେ ଦେଖ ଏସ୍ପି ସାର୍ ଯଦି ତମକୁ ହେଲ୍ପ କରିବେ କି ସେ ଝିଅ ବୟାନ ଦେବେ କି, ଯେହେତୁ ସିଏ ଅଛନ୍ତି ବିଜେଡ଼ିରେ, ସିଏ ଯଦି ଆଗକୁ ଯାଇ କେଉଁଠି ଟଙ୍କା ପଇସା ଦେଇ ଖେଳ କରିବେ, ଭାଇ ମୁଁ ସେ ବାବଦରେ କିଛି ଜାଣିନି। ଆମେ ଭଲ ପାଇକି ବାହା ହେଇଛୁ, ଏଇଟା ଆମ ବାବାକୁ ଏଗ୍ରି ନାହିଁ। ଏବେ ମୁଁ ଏସ୍ପି ସାର୍ ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମ୍ଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଲିଡ଼ର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମ୍ଟା କ୍ରିଏଟ୍ କରୁଛନ୍ତି। ଆରେ ମୁଁ ଗୋଟେ କଥା, ଆଉ ଗୋଟେ କଥା ବି ଟିକେ ଅଛି, ସେ କହୁଛନ୍ତି ତାଙ୍କ ବାପା ତାଙ୍କେ ମାନେ ନେଇକି କିଡ଼ନାପ୍ କେସ୍ଟେ ଦେଇଦେଇଛନ୍ତି, ମାଲ ତୁମେ ବି ତ ଓଡ଼ିଆ ବୋଧେ,
ତୁମେ କ'ଣ ଆସୁ ଆସୁକା ପୁରା ହିନ୍ଦ ଚୋବେଲ, ମୁଁ କହିବାର ପୁଣି ଓଡ଼ିଆ କହୁଛ, ତୁମକୁ ତମ ବାପାଙ୍କର ଛିଟା ମାଡ଼ି ଯାଇଛି ବୋଧେ, ଆଉ ତମ ବାପାଙ୍କର ତାଙ୍କେ ଛିଟା ମାଡ଼ିଛି, ବୁଝିପାରୁଛ? ଆଚ୍ଛା ତମେ ସବୁ ଛିଟା ମଡ଼ା ମଡ଼ିରେ ଆମମାନଙ୍କୁ ଭକୁଆ ବନନ ତ, କାହିଁକି ନା ଆମ ବାବା ଟିକେ ବିଜେଡି ଲିଡର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମଟା କ୍ରିଏଟ୍ କରୁଛନ୍ତି। ମାନେ କହିବାର କଥା ହେଉଛି, ଯଦି ତମେ ସାବାଳକ ନାବାଳିକା ହେଇକି ନାହ, ତାହେଲେ ତମ ବାପା କେସ୍ ଦଉଥିବା କଥାଟା ପୁରା ତୁଚ୍ଛା। ହଁ, ଆଉ ଯଦି ତମେ ବୟସ ହେଇନାହିଁ, ତମେ ଗୁଲୁଗୁଲୁ ହେଇ ପଳେଇଛ, ଏବେ ତ ତମେ ଫସିବ। ଆଉ ଏବେ ଆସି ବାପା ଏଗେନଷ୍ଟରେ କହିବାର କିଛି ଯଥାର୍ଥତା ନାହିଁ। ନା ତମେ ମିଛ କହୁଛ, ନା ତମ ବାପା ଠିକ ଅଛନ୍ତି, ନା ତମ ଅଣ୍ଡ୍ରା ଠିକ କହୁଛି। ଭାଇ, ତମ ଚାରି ଜଣଙ୍କ ଭିତରେ ମୁଁ ପେଶି ହେଇଗଲିଣି, କିନ୍ତୁ ଏତିକି କଥା ବାବା ଜାଣିଛି, ତମେ ଭୁଲ ଭାଲ ଲୋକ ହାବୁଡ଼ରେ ପଡ଼ିଯାଇଛ। ଭଗବାନଙ୍କୁ ଡାକ, ତମକୁ ଯଦି ବଞ୍ଚେଇ ପାରିବେ ବଞ୍ଚେଇ ପାରିବେ, କାରଣ ପଲିଟିକ୍ସରେ ସବୁ ସମ୍ଭବ। ନୋ ଝିଅ ନୋ ପ୍ରେମ, ଓନ୍ଲି ପୋଜିସନ, ହେଲା କି ନାହିଁ? ହଉ, ଆପଣ ଥାଆନ୍ତୁ, ମୁଁ ଆଉଛି।